এটা एक्चुअली କରାହେଇଛି ମାନେ यो ବଗିଚାଟା ଅଛି ତ ପରିବା ବାଡିଟା ହନୁ ଆସିବେ ପାଙ୍କଡ ମାନେ ଆସିବେ ସେଥିପାଇଁ ଜଗିବା ପାଇଁ ଏଟା ରଖା ହେଇଛି। ପୂର୍ବ ତୋଳା ହେଇଗଲା ଏବେ କଲା ଏ କଖାରୁ ଚୁପା ଆଉ ପୁଇ ଶାଗ ଏଟା ପୁଇ ପତ୍ର ଦେଖନ୍ତୁ ପୁଇ ପତ୍ର ଗ୍ରୀନ ଗ୍ରୀନ ଦେଖାଯାଉଛି। ତ ପୁଇ ଶାଗ ଆଉ କଖାରୁ ଚୋପାକୁ କାଟା ହେଇଛି ଛୋଟ ଛୋଟ କରି କାଟି ଦେଇছে ତାକୁ ସେ ଶାଗରେ ପକେଇବା। ଏଇ ଦୁଇଟା ମିକ୍ସ ହେଇ ଗୋଟେ ଶାଗ ତିଆରି ହବ ନା। ହଁ ଆଉ ଦେଖାଯାଉ କଣ ଶାଗ ହଉଛି। शुभ सकाळ समस्तंकु बहुत बहुत स्वागत। आज आम गोटे नुआ रेसिपी तो बनइबा प्रथमे ताऊ खाइबा मध्य तेणु वीडियोटी को शेष पर्यंत निश्चय देखिए। ଶାଗ ପଡିଲା ଏବେ ଲୁଣ ପଡିଲା ଶାଗ ତ ଚୁଲିରେ ବସିଗଲାଣି। ଏଇ ଶାଗରୁ ଏବେ ପାଣି ବାହାରିଲାଣି ଦେଖନ୍ତୁ। पांडा काट दिया हबो रसुण से छड़ा हो तुम कौन कर टमाटो पोड़ी के देखो केते बढ़िया स्टाइल रे टमाटो को पोड़ाई चुली भीतर पूरा ऊपर देखा केमती ये देखो टमाटो तार ये रहा ता भीतर चुली भीतर पोड़गला। इतनी जल्दी सांगे सांगे हो काट दिखे ये देखो पूरा सांगे सांगे होगला। छुंक मरा रसुण तेल पड़ा रसुण पड़ सोरिष बटा पड़ी लंका गुंड टे बेसिक पकाओ मत लंका भल लगे। केते बड़ हंडा देखो ये पखाड़ खिया हम आज मजा आस आज्ञा मुझे एत पखाड़ दे मुझे खामी तो खाइदे खामी
ଏତିକି ମୋର ହବ ଠିକ ହବ ସେତିକି ତମେ ଖାଇଦିଅ ଲଙ୍କା ଗୋଟେ ଗୁଳେଇବା ଆଜ୍ଞା ଲଙ୍କା ଲୁଣ ପିଆଜଟା ଏଇଥିରେ ରହିବ ଆଉ ଏଇଟା ଶାଗ ଏଇଟା କଲରା ଆଉ ଏଇଟା ହେଉଛି କଦଳୀ ଭଜା ଖାଇବା ପାଇଁ ପିଆଜ ଲୁଣ ଟିକେ ବୁଡ଼େ ବୁଡ଼େ ପିଆଜ ଖାଇଲେ ବହୁତ ଟେଷ୍ଟି ହୁଏ ଲୁଣ ବୁଡ଼େ ଗୋଟେ ଲଙ୍କା ଦରକାର ଏଥିରେ ପଖାଳଟା ଟିକେ ଟାଣ ହେଇଛି କିନ୍ତୁ ଖଟା ଅଛି ଭଲ ଲାଗୁଛି ଶାଗ ଲଙ୍କା ବେଶୀ ଟିକେ ଗୁଳି ଦେଲେ ଆହୁରି ଭଲ ଲାଗିବ ଟିକେ ପୋଡ଼ା ହେଇଛି ଭଲ ଲାଗୁଛି ଆମେ ତ ଏମିତି ଖାଇଲେ ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ ବାଏ